ବାଲେଶ୍ୱର ଜିଲ୍ଲାର ନୀଳଗିରି କୁଲ୍ଡିହା ଅଭୟାରଣ୍ୟରୁ ଖସି ଆସିଥିବା ଏକ ବିରାଟକାୟ ଅହିରାଜ ସାପକୁ ଉଦ୍ଧାର କରାଯାଇଛି। ସୂଚନା ମତେ ନୀଳଗିରି ଥାନା ଅଧୀନ ଔପଦା ବ୍ଲକ ଢୋଲପୁର ଗ୍ରାମର ଅନ୍ତର୍ଜମି ରାଉତଙ୍କ ଘରେ ଏକ 15 ଫୁଟ ଲମ୍ବର ଅହିରାଜ ସାପ ପଶିଯାଇଥିଲା ଏବଂ ଘରେ ବନ୍ଧା ଯାଇଥିବା ଛେଳିକୁ ସେ ଗିଳିବାକୁ ଯାଉଥିବା ସମୟରେ ସାପଟିର ଗର୍ଜନ ଶୁଣି ପରିବାର ଲୋକମାନେ ଭୟଭୀତ ହୋଇ ପଡ଼ିଥିଲେ। ପରେ ୱାଇଲ୍ଡ ଲାଇଫ୍ ୱାର୍ଡେନ୍ ତଥା ସାପ ବିଶେଷଜ୍ଞ ପ୍ରକାଶ ମର୍ଦ୍ଦରାଜ ତାଙ୍କ ଟିମ୍ ସହ ଘଟଣାସ୍ଥଳରେ ପହଞ୍ଚି ସାପଟିକୁ ଅତି ସତର୍କତାର ସହ ଉଦ୍ଧାର କରିବା ପରେ ବନ ବିଭାଗ ସହାୟତାରେ ତାକୁ କୁଲ୍ଡିହା ଅଭୟାରଣ୍ୟ ମଧ୍ୟରେ ଛଡ଼ାଯାଇଥିଲା। ଗାଁରୁ ରାଉତ ବାବୁଙ୍କ ଘରୁ କିଏ ସାପ ବାହାରିଲା ବୋଲି ମୋତେ ଫୋନ୍ ଆସିଲା। ତ ସେଇପାଇଁ ଆମର ଯେ ରେସ୍କ୍ୟୁ ଭଲେଣ୍ଟିୟର୍ସ ଅଛନ୍ତି ଗୟାଧର ଆଉ ସୁକ ଆଉ ବାବଲି ବି ମିର୍ଗିଣୀ ଏରିଆରେ କାଫି ଫେମସ୍ ଅଛନ୍ତି, ସିଏ ରେସ୍କ୍ୟୁ କରୁଛନ୍ତି ଫରେଷ୍ଟ ଡିପାର୍ଟମେଣ୍ଟଙ୍କ ସହିତ ମିଶିକି ସବୁବେଳେ। ତ ଯେତେବେଳେ ଇନଫର୍ମ ଆସିଲା ଆସିକି ଦେଖିଲେ ତାଙ୍କର ଗୁହାଳ ପଛକୁ ଘର ପଛକୁ ତାଙ୍କର ଅଳିଆ ଥିଲା ବହୁତ କାଫି ସେଇଠି ଥିଲା। ଏଇଟା ମେଲ୍ ହେଇପାରେ ଆମେ ଦେଖିନେ କିଛି, କିନ୍ତୁ ସେ କିଛି ଖାଇଥିଲା ତ ଆମେ ବେଶୀ ତାକୁ ଏଣ୍ଟାଙ୍ଗେଲ୍ ନ କରିକି ସାଙ୍ଗେ ସାଙ୍ଗେ ତାକୁ ମେଜର୍ ନ କରିକି ତାକୁ ଆମେ ରଖିଛେ, ତାକୁ ନେଇକି ରାତିରେ କୁଲ୍ଡିଆରେ ଛଡ଼ା ହେବ। କେଉଁ କାରଣ ପାଇଁ ଆସିଥାଏ ବୋଲି ଆଉ କେତେ ଫୁଟର ହେବ ବୋଲି ଅନୁମାନ ଆଉ କି ହିସାବ? ଏଇଟା କିଙ୍ଗ କୋବ୍ରା ଅହିରାଜ ଓଡ଼ିଆରେ କୁହନ୍ତି ତାକୁ, ଆଉ ଏଇଟା 12-14 ଫୁଟ ହେବ। ଆଉ କୁଲ୍ଡିହା ଅଭୟାରଣ୍ୟ ଏଇଠୁ କେତେ 100 ମିଟର 7 କିଲୋମିଟର 100 ମିଟର ଖଣ୍ଡେ 100 ମିଟର ଖଣ୍ଡେ ହେବ। ତ କୁଲ୍ଡିହା ଏଇ ଅଞ୍ଚଳରେ ହିଁ ସାପଟା ମିଳୁଛି, ଆଉ ଆଗରୁ ବି ମିଳୁଥିଲେ, ଗାଁ ଲୋକମାନେ ତାଙ୍କୁ ମାରିଦେଉଥିଲେ ଡରିକି, କିନ୍ତୁ ଯାହା ଫରେଷ୍ଟ ଡିପାର୍ଟମେଣ୍ଟ ଆଉ ଏଇ ଲୋକମାନଙ୍କର ଗାଁ ଲୋକମାନଙ୍କର ସହଯୋଗରେ ସାପଟି ଜୀବଟି ବଞ୍ଚିଗଲା। ଏଇ ବର୍ଷା ଦିନ ଟିକେ ସାପ ପ୍ରତି ଲୋକ ସଚେତନତା ହେବ ବୋଲି ଲାଗୁଛି କି? କାରଣ ଏଇ ଅଞ୍ଚଳ ପ୍ରାୟତଃ ଡେଲି ସାପ ହିଁ ଉଦ୍ଧାର ହୁଏ। ହଁ, ମାନେ ଏଇ ଅଞ୍ଚଳ ଲୋକ ହିଁ ଏମିତି ଆୱେୟାର ଅଛନ୍ତି ଯେ ସେମାନେ ହେଲ୍ପ କରୁଛନ୍ତି, ସାପ ବଞ୍ଚାଇବାରେ ସହଯୋଗ କରୁଛନ୍ତି। ଯଦି ସିଏ ଆମକୁ ଫୋନ୍ ନ କରିବେ ସେ ଯାଇକି ମାରିଦେଇଥାନ୍ତେ ତ କିଛି ହେଇନଥାନ୍ତା, କିନ୍ତୁ ଗୋଟେ ଏଡ଼ ବଡ଼ ଜୀବଟାକୁ ବଞ୍ଚାଇଲେ ସେ ଗାଁ ଲୋକମାନଙ୍କୁ। ଆମେ ବି ଦେଖୁଥିଲୁ ସାପ ଉଦ୍ଧାର କଲାବେଳେ ବହୁତ କସରତ କରିବା ପାଇଁ ପଡ଼ିଲା, ବାସ୍ତବରେ ବହୁତ ପରିଶ୍ରମ ଥିଲା କି ସାପଟକୁ ଏଇ ଜାଗାରୁ ଉଦ୍ଧାର କରିବାଟା, ଯେମିତି ଜାଗାରେ ସେ ଥିଲା। ଜାଗାରେ ତ କାଫି ଅଡ଼ ଅଛି କି ମାନେ ୟାର ଆଣ୍ଟିଭେନମ୍ ବି ଆମ ପାଖରେ ନାହିଁ, ତ ଆମକୁ ବହୁତ କସିୟସ୍ଲି ତାକୁ କାଢ଼ିବା ପାଇଁ ଥିଲା, ଅଳିଆ ବହୁତ ଥିଲା। ତ କିନ୍ତୁ ଆମର ଯେ ଭଲେଣ୍ଟିୟର୍ସ ଅଛନ୍ତି ସେମାନେ କାଫି ବଢ଼ିଆ, ଆଉ ଗାଁ ଲୋକମାନେ କାଫି ଲାଇଟ୍ ଫାଇଟ୍ ଦେଖେଇକି ଆଉ ଜିନିଷ ସବୁ ଅଳିଆ ସବୁ ଉଠେଇଲେ ବହୁତ ହେଲ୍ପ। କେବେ ବି ତାର ମୁହଁ ଖୋଲିକି ଦୌଡ଼ି ଗୋଟେ ଥିଲା ତା ଭିତରେ ଛାଡ଼ ଛାଡ଼ ନବୁ।
पूरा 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 छोड़ भाई एडी भिड़ भिड़ छोड़ मत दौड़ी टाके दौड़ टाके बाबुली कौन कहला से बालेश्वर जिला नीलगिरी प्रफुल्ल महांती रिपोर्ट कोणार्क लाइव।